ଆରେ ଗେଣ୍ଡୁ, ଗଣେଶ ପୂଜା ତ ଆସୁଛି, କଣ କେମିତି କରିବା? ଆରେ ଗଞ୍ଜା, କେମିତି ଗୋଟେ ଦେଖିକି କରିବା ଆଉ କଣ? କେମିତି କଣ? ଆରେ କରିବା କଣ ଗୋଟେ ଭଲରେ, ପୂଜାଟା କେମିତି ହବ, କେମିତି ସବୁ ଡେକୋରେସନ ହବ, ତାକୁ କେମିତି କରିବା ନା ଗୋଟେ ଦେଖିକି କରିବା ନା କଣ? ପୂଜାଟା ଆସୁଛି, ଟିକେ ନାଚ ଫାଚ କରିବାନି? ଆରେ ନାଚ ଫାଚ ତ ପ୍ରଶେସନକୁ ହବ। ବର୍ତ୍ତମାନ ଏଇ ଯୋଉ ପୂଜାଟା ଆସୁଛି, ତାକୁ କେମିତି କଣ କରିକି ଆୟୋଜନ ଫାୟୋଜନ କରିକି ଟିକେ ଭଲରେ ପୂଜା ଫୂଜା କରିକି ଆଉ ତାକୁ କରିବା ନା। ଆଉ ଖାଲି ନାଚ ତୋର ଗଣ୍ଡୁ, ମୁଁ ସମସ୍ତଙ୍କୁ ନାଚ ପାଇଁ ଡାକିଛି ଏଠି? ଆଉ କୋଉଥିପାଇଁ ଡାକିଛୁ? ଆରେ ଗେଣ୍ଡୁ ଗଞ୍ଜା, ତମେ ସବୁ ଏମିତି ରାଗିବ, ତମ ଭିତରେ ଯାହା ଝଗଡା ହବ, ଆଉ ମୁଁ କଣ ବି ଅଛି? ମୁଁ ମୋର ଚାଲି ଯାଉଛି। ନହେଲେ ତମେ ତମେ କର, ମୁଁ ମୋର ଯାଉଛି ଆମ ଘରକୁ। ଆଉ କଣ ସେ ଯାଇକି ଆମ ଘର କବାଟ ବାଡେଇବନି, ସତ କଥା। ଯିଏ ବାଡେଇବ ତା ଟାଙ୍କୁକୁ ଟାଙ୍କୁକୁ ଦେବି ଖୁଣ୍ଟି ଏକାଥରେ। ତମେ ତିନି ଜଣ ଯଦି ଏମିତି ଝଗଡା ଲାଗିବ, ତାହେଲେ ଆମେ ଦି ଜଣ ଅଛୁ କଣ ପାଇଁ ଏଠି? ଆଉ ତମେ ତମର ଝଗଡା ଲାଗ, ନହେଲେ ଆମେ ଦି ଜଣ ଯାଉଛୁ ଆଉ କଣ? ଇରେ ଚୁଇଁ ମୁଇଁ, ଟିକେ ରୁହ ରୁହ। ସବୁ ଆମେ ଗୋଟେ ମିଟିଂ ଗୋଟେ ବସେଇଛେ ତ, କେମିତି କେମିତି ଗୋଟେ ସମାଧାନ କରିକିରି ତାକୁ ବାଟ ଗୋଟେ ବାହାର କରିକି ପୂଜାରେ ଟିକେ ଭଲରେ ଆୟୋଜନ ଟିକେ କରିବା ନା ଆଉ କଣ? ଆଉ ବୁଦ୍ଧି ବାବୁ, ଯାହାହେଲେ ତମେ ଆମ ଲିଡର, ତମେ ଯାହା କହିବ ଆମେ ସେୟା କରିବା। କଣ ଯାହାହେଲେ ତମେ ଆମଠୁ ଟିକେ ବଡ ଆଉ। ହଁ, ସେ ନ କହିଲେ ହବନି ଆଉ କଣ? ତାହେଲେ ଆମେ କଣ ପାଇଁ ଅଛୁ? ଏ ଗେଣ୍ଡୁ, ତୁ ପୁରା ଖୁଣ୍ଟିଆଟା ଗୋଟାଏ ରେ, ତୁ ସବୁ ଜାଗା ଭାଙ୍ଗିଦେବୁ ମଝିରେ। ଆରେ ଗେଣ୍ଡୁ, ତୁ କଣ କହୁଛୁ କହ। ଆଉ ବୁଦ୍ଧି ବାବୁ, ଆଉ ଆମେ ଏଠି 5 ଜଣ ଅଛେ, ଆଉ ଏଇ 5 ଜଣ କେତେ ପଇସା ହବ ଯେ ଆମେ କଣ କରିବା? ଟିକେ ଚାନ୍ଦା ଫାନ୍ଦା ଟିକେ କୁଆଡେ ଆଦା ଫାଦା ନ କଲେ ଆଉ ମୂର୍ତ୍ତିଟା କେମିତି କିଣିବା, କେମିତି କଣ ଭୋଗରାଗ ହବ, କେମିତି କଣ ହବ? ଆରେ ଚୁଇଁ, ମୁଁ ବ୍ରାହ୍ମଣ ହେଇଗଲେ ଭଲ ହୁଅନ୍ତା, ଆଉ ଦକ୍ଷିଣା ଏତେ ଦବାକୁ ପଡନ୍ତାନି ବ୍ରାହ୍ମଣକୁ, ମତେ ଦେଇଥାନ୍ତୁ ଆଉ କଣ? ଆରେ ଗେଣ୍ଡୁ, ତୁ ତ ବର୍ଷକ ଯାକ ଆଇଁଷ ଖାଉଛୁ, ତୁ କେମିତି କଣ ବ୍ରାହ୍ମଣ ହବୁ? ଗଣେଶ କହିବେ ମୂଷାକୁ କଷିକି, ମୂଷା ଆଜି ପଛପଟୁ କାମୁଡି ଦବ, ଏକାଥରକେ ନଉଥିବ ଏ ପୁଅ ନାମ। ତମେ ତିନି ଜଣ ଯଦି ଝଗଡା କରିବାକୁ ଚାହୁଁଛ କର, ତାହେଲେ ଆମେ ଦି ଜଣ ମଝିରେ କଣ କରିବୁ? ଆମେ ଦି ଜଣ ପଳଉଛୁ। ଆରେ ଗେଣ୍ଡୁ ଗଜା, ଆଉ ତମେ ଦିଟା ଶୁଣି ରଖ, ଘରକୁ ଯାଅ, ସମସ୍ତେ 200 ଟଙ୍କା ଲେଖାଏଁ ଆଣ, ବାକି ଆଣିକି ମତେ ଦିଅ। ତାପରେ ସମସ୍ତେ ଘର ମାନଙ୍କୁ ଯିବା, ଯାହା ଯିଏ 150, 10, 20 ଯାହା ଦେଲା ତାକୁ ଆଣିକି ରଖିକି ସେ ପୂଜାକୁ ଦେଖିକି ମୂର୍ତ୍ତି ଫୁର୍ତ୍ତି କିଣା କିଣି କରି ଆଉ ଯେମିତି ଗୋଟେ ପୂଜାଟାକୁ ସୁରୁଖୁରୁରେ କରିଦେବା ଆଉ କଣ? ଆରେ ଗଞ୍ଜା, ଆଉ ଯାଉନୁ। ବୁଦ୍ଧିବାବୁ କଣ କହିଲେ ମତେ ତୋ କାନକୁ ଶୁଭିଲାନି। ଇରେ ଗେଣ୍ଡୁ, ତୋ କାନକୁ ଶୁଭିଲାନି ବୁଦ୍ଧିବାବୁ କଣ କହିଲେ? ତୁ ବି ଜାଣିକି ଆସିବୁ 200 ଟଙ୍କା ଲେଖା। ଗେଣ୍ଡୁ, ତୋତେ ଶୁଭିଲାନି କି? ଯାଉନୁ, ଏଠି କାହିଁ ଠିଆଟେ ହେଇଛୁ? ଯିବାକୁ ହଉନି, ଯା ଜଲ୍ଦି 200 ଟଙ୍କା ଆଣିକି ଆ। ତୋ କଥା ତୁ କରେ, ମୁଁ ଦଉଛି କି ନାଇଁ ତୁ ଦେଖିବୁନି। ରେ ଗେଣ୍ଡୁ ଗଞ୍ଜା, ତମେ ସବୁ ଯାଅ। ଚୁଇଁ ମୁଇଁ, ତମେ ଦିଟା ଯାଅ, ପଇସା ଆଣିକି ଗଞ୍ଜାକୁ ଦେଇଦବ, ସିଏ ଆଣିକି ମତେ ଦେଇଦବ। ମୁଁ କ୍ଲବ ଟିକେ ଅଛି ହେଲା କି। ସେ ଗଞ୍ଜା କଣ ଏକୁଟିଆ ଚାଲାକି, ତାକୁ ସବୁ ଆଣିକି ଦେବେ? ନାଇଁ ମୋ ପୁଅ, ତୁ ତ ଏକୁଟିଆ ଚାଲାକି। ଆଉ ପୁଅ ବୁଦ୍ଧିବାବୁ ଯାହା କହିଲେ ସେୟା କରେ, ଜଲ୍ଦି ଜଲ୍ଦି ଯାଇକି ଆ। ଆଉ ବୁଦ୍ଧିବାବୁ, ଆପଣ କ୍ଲବ ଟିକେ ଚାଲନ୍ତୁ, ଆମେ ଆଣିକି ଆଉଛୁ ଘରୁ ଆଉ କଣ? ହଉ ଯାଅ ବେଗି ଆଣିକି ଆସ, ମୁଁ ଅଛି ଏଠି।